ଶୁଣନ୍ତୁ, ଗଣତନ୍ତ୍ର ବୋଲି ଏ ରାଜ୍ୟରେ କିଛି ନାହିଁ। ଯଦି ଗଣତନ୍ତ୍ର ଥାନ୍ତା ତାହେଲେ ଏ ସବୁ ହେନ୍ତାନି। ଗଣତନ୍ତ୍ର ବୋଲି ନାହିଁ, ଲୋକ ତ ଭୋଟ ଦଉଛନ୍ତି, ଲୋକ ଭୋଟ ଦଉଛନ୍ତି, ଲୋକ ଚିନ୍ତା କରିବାର ସମୟ ଆସିଛି ଗଣତନ୍ତ୍ରକୁ ବଞ୍ଚେଇବାର। ସାରା ଭାରତ ଦେଶରେ ରାଜ୍ୟରେ ଗଣତନ୍ତ୍ର ବଞ୍ଚେଇବାର ସମୟ ଆସିଛି। ନାଇଁ ଉଚିତ ନୁହଁ, ନାଇଁ ଅଫିସର ମାନଙ୍କ ପୋଷ୍ଟ ବ୍ୟାନର ଲାଗିବା ଉଚିତ ନୁହଁ। ଆକୁ ଆକୁ ଏବେ ଆଲୋଚନା ହବ ପରା ବିଧାନସଭାରେ। ଯୋଉଟା ପୋଷ୍ଟର ବ୍ୟାନର ଉପରେ ସରକାରୀ ସରକାର ପଇସାରେ ଯୋଉ ଚାରିଆଡ଼େ ପୋଷ୍ଟର ବ୍ୟାନର ସବୁ ଲାଗିଛି ଲାଗୁଛି ଏବଂ ବଡ଼ ବଡ଼ ହୁଡିଂ ଲାଗୁଛି, ତାପରେ ଆଲୋଚନା ହବ କେଉଁ ପଇସାରେ ହେଉଛି ଏଇଟା, କାହା ପଇସାରେ ହେଉଛି। ଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଇଏ ଗରିବ ଜନସାଧାରଣଙ୍କ ଟ୍ୟାକ୍ସରେ ହେଉଛି। ଆରେ ମୁଁ ମନା କଲି ପରା, ମନା କଲି ଆପଣ ବାରମ୍ବାର ଯେଉଁ ପଚାରୁଛନ୍ତି ସଚିବଙ୍କ ଫଟୋ ରହିବା ଉଚିତ ନୁହଁ, ଏଇଟା ଭାରି ଖରାପ, ଗଣତନ୍ତ୍ରକୁ ନଷ୍ଟ। ନା ସାର୍, ବିଜେଡି ତାଙ୍କୁ ପ୍ରମୋଟ କରୁଛି ନିର୍ବାଚନ ମଇଦାନକୁ। ଆରେ ବିଜେଡି କାହାକୁ ପ୍ରମୋଟ କରିବ କାହାକୁ ନ କରିବ ସେଇଟା ବିଜେଡି ହାତର କଥା, ଏଇଟା କଂଗ୍ରେସ କାହାକୁ ପ୍ରମୋଟ କରୁଛି ନ କରୁଛି ସେଟା ବିଜେଡି କଂଗ୍ରେସର ହାତ, କିନ୍ତୁ ବିଜେଡି କାହାକୁ ପ୍ରମୋଟ କରିବ ସେଇଟା ମୁଁ କେମିତି କହିବି। ଲକ୍ଷ୍ମୀ ଭାଇ କଣ ଟିକେ ଚେଞ୍ଜ ହେଇଛନ୍ତି କିଛି ବୁଝି ହେଉନି। ଆଜ୍ଞା ଲକ୍ଷ୍ମୀ ଚେଞ୍ଜ ହେଇଯାଏ ଘଣ୍ଟାଟା ହାଜର।